बांग्लादेश रे हिंदू माने संपूर्ण असुरक्षित केउठी हिंदू मानक मंदिर को भांगी दिया जाउछि ताउ केउठी हिंदू कर्मचारी मानक संपूर्ण जाली दिया जाउछि ते यार भितर गोटे खुशी खबर देखिया पय मिलिछि जे धराकोट बड़दांड साहिर साई दुर्लभ मिश्र नामक जन व्यक्ति बांग्लादेश रे एक घरोई कंपनी रे चाकरी करथुवा बेले निज अंचल को बा निज घर को सुस्थ एवं सुस्थ भाव रे फेरी चंती मो सहित अछंती साई दुर्लभ मिश्र सीधा सळक आपण देखुतबे जे वर्तमान से बांग्लादेश रु सुस्थ भाव रे घर को फेरी चंती सीधा सळक आलोचना करबा सेठरे केमती छाती थरा दृश्य थिला तांका सहित केमती निर्जातना होतला तथा हिंदू कर्मचारी मानक प्रति केमती निर्जातना होतला प्रथम अर्गसन को स्वागत जय श्री राम आपण घर को सुस्थ भाव रे फेरिले केते खुशी अछंती ऑब्वियसली बहुत खुशी अछु आपण जाईथिले केबे केमती कोन घटना घटीथिला रिसेंटली मु जाईथिली मे 2024 रे मु जाईथिली सेतळ भलो थिला से सिचुएशन भलो थिला से सिचुएशनटा खराब होला रिसेंटली स्टार्ट होला स्टूडेंट प्रोटेस्ट रु जुलाई 17 तारिख रु आरंभ होई छे बे पजन चालली छे ऑनगोइंग अछि प्रोसेस सेटा अछि सिचुएशन भारी खराब अछि लॉ एंड ऑर्डर ये अछि माने नाही सेठी सिचुएशन खराब अछि तो सेति में आमे डिसिजन नेलु चालली आसीबो ଆପଣଙ୍କ ନଜରରେ ଆପଣ ଯେତେବେଳେ ଦେଖୁଥିଲେ ସେମାନେ କାହିଁକି ଏଭଳି ଅସନାଉଷ୍ଣ ପାଲିଟେ ଆଉଥିଲେ କାହିଁକି ଅତ୍ୟାଚାର ସେଇଟା ତାଙ୍କର ଗଭର୍ଣ୍ଣମେଣ୍ଟ ସେ ତାଙ୍କର ଦେଖିବେ ସେ କ'ଣ କରାଯିବ କ'ଣ ନାହିଁ ଗଭର୍ଣ୍ଣମେଣ୍ଟ ଆକ୍ସନ ନେବ ଯାହା ନେବ ବାକି ଯେଉଁଟା ଦେଖୁଛନ୍ତି ଆପଣ ସତ ଦେଖୁଛନ୍ତି ସେଥିରେ କିଛି ମିଛ ନାହିଁ ଆପଣ ଥିଲେ ଆପଣଙ୍କ ପାଖାପାଖିରେ ମଧ୍ୟ ବହୁତ ହିନ୍ଦୁ ଥିଲେ ଆପଣଙ୍କୁ କେବେ ଧମକ ଆସିଛି କି କେବେ କୌଣସି ନାହିଁ ଲେଟର୍ରେ ଧମକ କିଛି ଆସିନି ବା ରିଟର୍ନ ହଉ ଫୋନ୍ ହଉ କିଛି ଧମକ ଆସିନି ଇନସିକ୍ୟୁରିଟି ଲାଗେ ଯେହେତୁ ଦେଶ ବାହାରେ ଅଛୁ ଇନସିକ୍ୟୁରିଟି ତ ଲାଗେ କି କାଳେ କ'ଣ ହବ ପରା କ'ଣ ନାହିଁ ତ ଇନସିକ୍ୟୁରିଟି ତ ଥିଲା ନା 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 ସେମିତି କେବେ ଡାଇରେକ୍ଟଲି ଆମେ ଆସିନୁ ଆମେ ଯେଉଁଠୁ 17 ତାରିଖରୁ ଏମିତି ହେଲା ମାନେ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ଆମକୁ ଆଡ଼ଭାଇଜରି ଆସିଲା କି ତୁମେ ରୁମ୍ ଭିତରେ ରୁହ ମୁଭମେଣ୍ଟ କିଛି କରନି ଖାଇବା ପିଇବା ରଖିଦିଅ ଆମେ ଖାଇବା ପିଇବା ରଖି ନେଇଥିଲୁ ଇଣ୍ଟରନେଟ୍ ଆଭେଲେବୁଲ୍ କିଛି ଦିନ ରହିଲା ତା'ପରେ ଚାଲିଗଲା ଇଣ୍ଟରନେଟ୍ ନଥିଲା ଆମେ ଗଭର୍ଣ୍ଣମେଣ୍ଟ ଆମର ହାଇକମିଶନର କଥାରେ ଶୁଣିକି ଆମେ ଭିତରେ ଥିଲୁ ଗୋଟେ ରୁମ୍ ଭିତରେ ହିଁ ଥିଲୁ ମୁଭମେଣ୍ଟ ଆମର ନଥିଲା କିଛି ଇଣ୍ଟରନେଟ୍ କଟିଗଲା ଆପଣ ଘର ସହିତ କେମିତି ଆଲୋଚନା ତିନି ଚାରି ଦିନ ପୁରା ବ୍ଲାକ୍ଆଉଟ୍ ହେଇଯାଇଥିଲା ତିନି ଚାରି ଦିନ କଥା ହେଇନଥିଲୁ ସମସ୍ତଙ୍କର କଟିଥିଲା ଅଭିଅସ୍ଲି ସେଇଟା ତ ହେବେ ଆଶ୍ଚର୍ଯ୍ୟ ହେଇଥିବେ ତା'ପରେ ଯେତେବେଳେ ଆସିଲା ଇଣ୍ଟରନେଟ୍ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିକି କଥା ହେଇଥିଲି ସବୁ କହିଥିଲି କି ସିଚୁଏସନ୍ କ'ଣ କ'ଣ ନାହିଁ ଆମର ମିଟିଂ ଉପରେ ମିଟିଂ ହେଉଥିଲା ଡିସିସନ୍ ହେଉଥିଲା କିନ୍ କ'ଣ କରାଯିବ କ'ଣ ନାହିଁ ତ ସେଇ ହିସାବରେ ଡିସିସନ୍ ନେଲୁ ଆମେ ସମସ୍ତେ ଏଭିକ୍ୟୁଟ୍ ହେଇଯାଇଛୁ ବାଇ ସେଲ୍ଫ ନିଜ ସେଲ୍ଫରେ ପଳେଇ ଆସିଛୁ ଆମେ ବାଂଲାଦେଶରେ ହିନ୍ଦୁମାନଙ୍କ ଅତ୍ୟାଚାରର ଚିତ୍ର କିମ୍ବା କଥା ଆପଣ ଦେଖିଛନ୍ତି ଶୁଣିଛନ୍ତି ହଁ ହଁ ସେଇଟା ସତ୍ୟତା ଅଛି ସେଇ ଛାତି ଥରା ସେମ୍ ଯେମିତି ଆପଣ ଦେଖୁଛନ୍ତି ତାଠୁ ଅଧିକା ଅଛି ସିନା ସେମ୍ ଅଛି ସତ୍ୟତା ଅଛି କଥାରେ ଆମେ ସେଇ ଫଟୋ ଆମର ଟିଭିରେ ଟେଲିଭିଜନରେ ଦେଖିଛୁ ଲୋକାଲ ନ୍ୟୁଜ୍ ଚ୍ୟାନେଲରେ ସେଇ ସେମ୍ ସିଚୁଏସନ୍ ଅଛି ସେମ୍ ଫଟୋ ସେମ୍ ଇଏ ଅଛି ଆପଣ ଥିଲେ ସେଇ ଅଞ୍ଚଳରେ ସିରାଗଞ୍ଜ ଥାନାରେ 11 ଜଣ ହିନ୍ଦୁ କର୍ମଚାରୀଙ୍କୁ ଜୀଅନ୍ତା ଜାଳି ଦିଆଗଲା ତ ୟାକୁ ଦେଖିକି ତ ନାହିଁ ଆମେ ତ ଦେଖିନୁ ଡାଇରେକ୍ଟଲି ସେଇଟା ଅଧଘଣ୍ଟା ପରେ ଖବର ପଳେଇ ଆସିଲା ଏଟିଏମ୍ ବି ଜଳା ହେଉଛି ମନ୍ଦିର ବି ଭଙ୍ଗା ହେଉଛି ଲୁଟପାଟ ଚାଲିଛି ତ ସେଇଟା ଦେଖୁଛୁ ଶୁଣୁଛୁ ମଧ୍ୟ ଶୁଣିଛୁ ବେଶୀ ଅବଭିଅସ୍ଲି ସେଇଟା ଡର ତ ଆସିଲା ହିଁ ତ ସେଥିପାଇଁ ପଳେଇ ଆସିଲୁ ଆମେ ଭଲ ଆଇଡ଼ିଆ ଲଗେଇଲୁ କମ୍ପାନୀ ବି ଆମକୁ ସପୋର୍ଟ କଲା କି ଚାଲିଯାଉ ନିକଟରେ ଶୁଣିବା ପାଇଁ ମିଳିଥିଲା ଯେ କାଳୀ ମନ୍ଦିର ଜଣେ ପୂଜକଙ୍କୁ ନିକଟ ନାହିଁ ସେଇଟା 4 ତାରିଖର କଥା ସେଇଟା ସତ୍ୟତା ଅଛି ତାକୁ ଅନ୍ ଦ ସ୍ପଟ୍ ମାରି ଦିଆଗଲା ଇସ୍କନ ଭଙ୍ଗା ଗଲା କାଳୀ ମନ୍ଦିର ପୂଜାରୀକୁ ପ୍ରିଷ୍ଟକୁ ମରାଗଲା ସେଇଟା ସତ୍ୟତା ଅଛି ପ୍ରତିଟି ଖବର ଆପଣ ନିକଟରେ ରହି ଶୁଣୁଥିଲେ ନିକଟରେ ଖବର ପାଉଥିଲେ କିନ୍ତୁ ତଥାପି ଆପଣଙ୍କ ପାଖରେ କିଛି ଉପାୟ ନଥିଲା ବାହାରିବା ପାଇଁ ଉପାୟ ନଥିଲା ବାକି ସପୋର୍ଟିଭ୍ ଥିଲା କମ୍ପାନୀ ବି ସପୋର୍ଟିଭ୍ କଲା କି ବାହାରି ଆସିବୁ ସମସ୍ତେ ପଳେଇ ଆସିଲୁ କେହି ନାହାନ୍ତି ଆଉ ଭୟ ତ ଥିଲା ଆପଣ ଯେଉଁ ଅଞ୍ଚଳରେ ଥିଲେ ଯେଉଁ ଘରେ ଥିଲେ କିମ୍ବା କୌଣସି ଆପାର୍ଟମେଣ୍ଟରେ ଥିଲେ ସେଠି ଆପଣଙ୍କୁ କ'ଣ ଖବର ମିଳିଲା ହଠାତ୍ କେମିତି କ'ଣ ଆରମ୍ଭ ହେଲା ଆମର ଲୋକାଲ ଯିଏ ଆମର ଲ୍ୟାଣ୍ଡ ଓନର ଅଛନ୍ତି ସିଏ ଆସିକି ଆମକୁ ତାଗିଦ କରିଥିଲେ କି ସିଚୁଏସନ୍ ଆଜି ଖରାପ ହେବାର ଅଛି ତ ଝରକା କବାଟ ବନ୍ଦ କରିଦିଅ କପଡ଼ା ଫପଡ଼ା ଯାହା ସୁଗଜ ତୁମ ଭିତରୁ ନେଇ ଆସ ଆଡ଼ଭାଇସରି ଦେଇଥିଲେ କି ଏଇଟା ଏଇଟା କରିବା ଅଛି ଏଇଟା ଏଇଟା କରିବାର ନାହିଁ ସିଚୁଏସନ୍ ଖରାପ ହେବନି କଣ୍ଟ୍ରୋଲ ଅଛି ଯେହେତୁ ଆମେ ଖାଲି ଇଣ୍ଡିଆନ୍ ହିଁ ଥିଲୁ ସେ ଫ୍ଲାଟ୍ରେ ପୁରା ଆପାର୍ଟମେଣ୍ଟରେ ଖାଲି ଇଣ୍ଡିଆନ୍ ହିଁ ଥିଲୁ 26 ଜଣ ତ ଭୟରେ ଥିଲୁ ବାକି ସପୋର୍ଟ ଥିଲା ବାଉଣ୍ଡ୍ରି ମଧ୍ୟ ଭଲ ଫେନ୍ସିଂ ହେଇଥିଲା ସପୋର୍ଟିଭ୍ ଥିଲା କିଛି ବାକି ଭୟ ତ ଥିଲା ଆପଣଙ୍କ ସହିତ ଯେଉଁ ଆପଣଙ୍କ ସହକର୍ମଚାରୀ ଥିଲେ 26 ଜଣ ଯେମିତି ଆପଣ କହୁଛନ୍ତି ସମସ୍ତେ ନିଜ ନିଜ ଘରକୁ ସମସ୍ତେ କରିସାରିଲେଣି ସମସ୍ତେ କରିସାରିଲେଣି ସେ ଭିତରେ 3 ଜଣ ଫ୍ୟାମିଲି ବି ଥିଲେ ଫ୍ୟାମିଲି ତାଙ୍କର ୱାଇଫ୍ ଥିଲେ ଚିଲଡ୍ରେନ୍ ଥିଲେ ଜିନିଷପତ୍ର ଥିଲା ସବୁ ସିଫ୍ଟ ହେଇଗଲେଣି କାହିଁକି କେହି ନାହାନ୍ତି ଆଉ ସେମିତି କ'ଣ ହେଲା ଏଥିରେ କିଏ ସାହାଯ୍ୟ କରିଥିଲେ ସେଇଥିରେ ଆମର ନିଜର ବାଏ ମାନେ ନିଜେ ୱନ୍ ହିଁ କରିବାକୁ ପଡ଼ିଲା କେହି ସାହାଯ୍ୟ କରିବେନି ସେଠି ଯେହେତୁ ପୋଲିସ ବି ନାହିଁ ଗ୍ରାଉଣ୍ଡରେ ପୋଲିସ ନାହିଁ ଲ ଆଣ୍ଡ ଅର୍ଡ଼ର କିଛି ନାହିଁ ଲୁଟ୍ପାଟ୍ ଚାଲିଛି ସବୁ
ତ ନିଜେ ହିଁ ଷ୍ଟେପ୍ ନେଇକି ଆସିବାକୁ ପଡ଼ିଲା ବାସ୍। ଘରୁ ବାହାରିଲୁ ସକାଳ 3 ବେଳୁ ବାହାରିଲୁ, ଅଫିସ୍ ଗାଡ଼ିରେ ବାହାରିଲୁ, ଗାଡ଼ି ଆଣି ଛାଡ଼ିଦେଲା, 26 ଜଣ 8 ଗାଡ଼ିରେ ପହଞ୍ଚିଗଲୁ। ତ ସେଇଠୁ ବୋର୍ଡ଼ରରେ ପହଞ୍ଚିଲୁ ସକାଳ 6, ଇମିଗ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା ବାଂଲାଦେଶ ବୋର୍ଡ଼ରରେ 9 ଅଧବେଳୁ, 3:30 ଲେଟ୍ କଲେ ସେଇଠି, କାରଣ ଜଣା ନାହିଁ କ'ଣ, ପୋଲିସ ଷ୍ଟ୍ରାଇକ୍ ଥିଲା ସେଇଠି, ଭାଇଲେନ୍ସ ସେଇଠି ବି ଚାଲିଥିଲା। 9:30 ବେଳକୁ କ୍ରସ୍ କଲୁ, ତାପରେ ଇଣ୍ଡିଆ ବୋର୍ଡ଼ରୁ ପହଞ୍ଚିଲୁ, 10:15 ପହଞ୍ଚିଗଲୁ, ତାପରେ ସୁବିଧାରେ ପହଞ୍ଚିଗଲୁ ଏଠି। ଗୋଟେ ସାଂଘାତିକ ମୁହୂର୍ତ୍ତ, ଗୋଟେ ଭୟଙ୍କର ସ୍ଥିତିରୁ ଆପଣ ଆସି ଘରେ ପହଞ୍ଚିଲେ, ଆପଣଙ୍କର ପରିବାର ଲୋକ ଆପଣଙ୍କ ଅପେକ୍ଷାରେ ଥିଲେ, ମାନେ କେତେ ଖୁସି ଅଛନ୍ତି? ଅବିୟସ୍ଲି ଖୁସି ତ ହବ, ଜାଣିବା କଥା, ଯିବା ଜଗନ୍ନାଥ ମନ୍ଦିରକୁ ଯିବା, ଦର୍ଶନ କରିକି ଆସିବା, କେତେ ଦିନ। ହଁ ହଁ, ଅବିୟସ୍ଲି ହାଜା କାହିଁକି ରହିବନି, ସାହସ ତ ଅଛି, ଇଣ୍ଟରନ୍ୟାସନାଲି କାମ ବହୁତ କରିଛନ୍ତି ପିଲାମାନେ, ବୋଧେ ଏକ୍ସପିରିଏନ୍ସ ଲୋକ ବି ସେଠି ଥିଲେ, ଗ୍ୟାଦରିଂ ବି ଥିଲା, ମିଟିଂ ବି ହେଉଥିଲା, କ'ଣ କରାଯିବ କ'ଣ ନାହିଁ, କେମିତି ସେଫ୍ଲି ବାହାରିବା, କେମିତି ସେଫ୍ଲି ଆମେ ରହିବା, ସବୁକିଛି ଡିସ୍କସ୍ ହେଉଥିଲା ସେଠି। ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ଅଛନ୍ତି, ଆସିବେ କ'ଣ ପାଇଁ, ସେ ତ ନାଗରିକ, ସେମାନେ ସିଟିଜେନ୍ ତାଙ୍କେ ହେଉଛନ୍ତି, ତାଙ୍କେ ଆସିବେ କ'ଣ ପାଇଁ? ହଁ ଅବିୟସ୍ଲି ଭୟ ଥିବ, ହଁ ହଁ, ଯାହା ଦେଖୁଛନ୍ତି ଆପଣ ସତ୍ୟତା, ତାପରେ କ'ଣ ତାଙ୍କର ଡିସିସନ୍ ନେବେ, ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ, ସେଟା ତାଙ୍କ ଉପରେ, ସେଟା ଆମେ ତ କିଛି କହିପାରିବାନି, ବାକି ଭୟ ଅଛନ୍ତି, ଯାହା ଭିଡ଼ିଓ ଦେଖୁଛନ୍ତି ସେଟା ସତ ଅଛି। ଭଲ ଥିଲା, ତାଗିଦ ମିଳିଛି, କହୁଛନ୍ତି କି ଯାହା ନା ଦେଖିବା କ'ଣ କରାଯିବ, ଚାକିରି ତ କରିବାକୁ ପଡ଼ିବ। ହଁ ହଁ, ସେଇଟା ମୁଁ କହୁଥିଲି, ମୁଁ ପଳେଇବି ବୋଲି, ମୁଁ ଯାହା ଯାହା ହେଉଛି ମୁଁ ସାଙ୍ଗେ ସାଙ୍ଗେ କହିଦିଏ ଘରେ, ସତ ସତ କହିଦିଏ କି ଏଇଟା ହେଉଛି ଏଇଟା ନାହିଁ, ଆମେ ଷ୍ଟେପ୍ ନେଉଛୁ, ତ ମୁଁ ଜଣେଇଥିଲି ପୁରା 4 ଏ ରିସେଣ୍ଟ ପ୍ରୋଟେଷ୍ଟରୁ ମୁଁ ପୁରା ଡିଟେଲ୍ ଜଣାଉଥିଲି କି ଆମେ ଏଇଟା କଥା ହେଉଛୁ, କ'ଣ ନାହିଁ, ଆମେ କେବେ ଯିବୁ, ସବୁ କଥା କହିଛି ଘରେ କହିଛି। ନିଶ୍ଚିତ ଆପଣ ଶୁଣୁଥିଲେ ଆମ ସହିତ ସିଧାସଳଖ ସାଇ ଦୁର୍ଲଭ ମିଶ୍ର ଥିଲେ, ଯିଏକି ଧରାକୋଟ ଅଞ୍ଚଳର, ନିକଟରେ ସେ ବାଂଲାଦେଶ ଯାଇ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ କମ୍ ଦିନ ଭିତରେ ହିଁ ବାଂଲାଦେଶୀ ହିଂସା ଆରମ୍ଭ ହୋଇସାରିଥିଲା, ଅର୍ଥାତ୍ ବାଂଲାଦେଶରେ ହିନ୍ଦୁମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଥିଲେ, କେଉଁଠି ହିନ୍ଦୁମାନଙ୍କୁ ଜୀଅନ୍ତା ଜାଳି ଦିଆଯାଉଥିଲା, ତ କେଉଁଠି ମନ୍ଦିର ଭଙ୍ଗାରୁଜା କରାଯାଉଥିଲା, କିନ୍ତୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଘଡ଼ିସନ୍ଧି ସ୍ଥିତିରୁ ବାହାରି ଯେହେତୁ ସେ ଓଡ଼ିଶା ବା ଗଞ୍ଜାମ ବା ନିଜ ଧରାକୋଟ ମାଟିରେ ପହଞ୍ଚି ପାରିଛନ୍ତି, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଧରାକୋଟରୁ ପ୍ରପ୍ରଣା ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।